ଆପଣ ଦେଖୁଛନ୍ତି କୋଭଳି ଭାବରେ ପାଞ୍ଚଟି ଭାଲୁ ଛୁଆକୁ ଜବତ କରାଯାଇଛି ଏବଂ ଏ ପାଞ୍ଚଟି ଭାଲୁ ଛୁଆକୁ ଏ ପାଞ୍ଚଟି ଜାଲିରେ ତାକୁ କେହି ଜଣେ ବ୍ୟକ୍ତି ଆଣୁଥିଲେ, ନିର୍ଦ୍ଦିଷ୍ଟ ଏକ ଜାଗାରୁ ଆଣୁଥିଲେ ଏବଂ ଏ ପାଞ୍ଚଟାକ ଭାଲୁ ଛୁଆକୁ ସେମାନେ ଯେଉଁଭଳି ଭାବରେ ଚାନ୍ଦ ଚାଲିଛି, ଚେକିଂ ଚାଲିଛି, ବୋଧ ହୁଏ ଧରା ପଡ଼ିଯିବାର ଭୟ ରହିଥିଲା, ତେଣୁ ଅଧା ବାଟରେ ପିତାପଲ୍ଲୀ ପାଖରେ ତାକୁ ଛାଡ଼ିଦେଇ, ଏଇଟା ହେଉଛି ହଳଦିଆ ରେଞ୍ଜ ଅଫିସ୍ ଫରେଷ୍ଟ ବିଭାଗର ହଳଦିଆ ରେଞ୍ଜ ଅଫିସ୍ରେ ଆମେ ଅଛୁ ବର୍ତ୍ତମାନ ଏବଂ ସେଇ ଜାଗାରେ ବର୍ତ୍ତମାନ ପାଞ୍ଚଟି ଯାକ ଭାଲୁ ଛୁଆକୁ ରଖାଯାଇଛି। ଏଇ ଭାଲୁ ଛୁଆକୁ ଆପଣ ଦେଖୁଛନ୍ତି, ଏଇ ହେଉଛି ସେଇ କେଜ୍, ଏଇଭଳିଆ କେଜ୍ରେ ତାଙ୍କୁ ପାଞ୍ଚଟି କେଜ୍ରେ ପାଞ୍ଚଟି ଛୁଆକୁ ଅଣାଯାଇଥିଲା ଏବଂ ଏଇ ପାଞ୍ଚଟି ଛୁଆ ଏ ପାଞ୍ଚଟି ଛୁଆକୁ କିଏ ଆଣିଛି, କେଉଁ ଉଦ୍ଦେଶ୍ୟରେ ଅଣାଯାଇଥିଲା ତାହା ଜଣାପଡ଼ିନି। ଲୋକ ଦେଖିକି ଫରେଷ୍ଟ ବିଭାଗକୁ ସୂଚନା ଦେଲେ ଏବଂ ଫରେଷ୍ଟ ବିଭାଗକୁ ସୂଚନା ଦେଲା ପରେ ସେ ଏମାନଙ୍କୁ ଆଣିକି ବର୍ତ୍ତମାନ ହଳଦିଆ ରେଞ୍ଜ ଅଫିସ୍କୁ ଆଣିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏମାନଙ୍କୁ ଆଣିଥିବା ବ୍ୟକ୍ତି କିଏ, କେଉଁ ଉଦ୍ଦେଶ୍ୟରେ ଏମାନଙ୍କୁ ଅଣାଯାଇଥିଲା, କେଉଁଠୁ ଅଣାଯାଇଥିଲା ତା ଏପର୍ଯ୍ୟନ୍ତ ବି ଜଣାପଡ଼ିନି। ଏମାନଙ୍କୁ ବର୍ତ୍ତମାନ ଯୋଜନା କରାଯାଉଛି କି ଆଙ୍କୁ ନନ୍ଦନକାନନରେ ଛଡ଼ାଯିବ। ଆପଣ ଦେଖୁଛନ୍ତି କିଭଳି ଭାବରେ ବାଲୁଗୁଡ଼ିକ ଭୋକିଲା ଅଛନ୍ତି ଏବଂ କିଭଳି ଭାବରେ ତାଙ୍କୁ କ୍ଷୀର ପିଆଇକି ତାଙ୍କୁ ବର୍ତ୍ତମାନ ଫରେଷ୍ଟର ଷ୍ଟାଫ୍ ମାନେ ତାଙ୍କୁ କ୍ଷୀର ପିଆଉଛନ୍ତି। ଏବେ ଯୋଜନା କରାଯାଇଛି ଏମାନଙ୍କୁ, ଯେହେତୁ ଏନାମେଣ୍ଟ ରେୟାର ବ୍ରିଡ଼ର କାରଣ ଏମାନେ ସ୍ଲୁଥ୍ ବିୟର୍ ନୁହନ୍ତି, ଗାଡ଼ ଭାଲୁ ଏମାନେ ନୁହନ୍ତି, ଏମାନେ ହେଉଛନ୍ତି ବଡ଼ ଭାଲୁ ଏବଂ ଏଇଭଳିଆ ଭାଲୁ ଏଠାକାର ଏଠି ଏମାନେ ଆଖପାଖ ଅଞ୍ଚଳରେ ଦେଖାଯାଆନ୍ତିନି ବୋଲି କହୁଛନ୍ତି। ତେଣୁ ଆଙ୍କୁ ନିର୍ଦ୍ଦିଷ୍ଟ ଜାଗାରୁ କେଉଁଠୁ ଟିକେ ଅଣାଯାଇଛି, ତେଣୁ କେଉଁ ଜାଗାରୁ ଅଣାଯାଇଛି, କେଉଁଠୁ ଅଣାଯାଇଛି ତା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ଯିବା ପ୍ରତିକ୍ରିୟା ନେବା ଏଠାକାର ଫରେଷ୍ଟ ଅଧିକାରୀଙ୍କ ପାଖରୁ। ସାର୍ କ'ଣ କହିବେ, ଏମାନଙ୍କୁ କେଉଁଠୁ ଆପଣ ଦେଖିଲେ, କିଏ ଏମାନଙ୍କୁ ଛାଡ଼ିଥିଲା, କ'ଣ ଏମାନେ ଭାଲୁ ଗୁଡ଼ିକ କେଉଁଠୁ ଦେଖାଯାଆନ୍ତି ନା କ'ଣ? ମୁଁ ହେଉଛି ରେଞ୍ଜର ସାର୍ ହଳଦିଆ ଜୟକୃଷ୍ଣ ପଣ୍ଡା। ଆମେ ଜଙ୍ଗଲ ଭିତରେ ଡ୍ୟୁଟି କରୁଥିଲୁ, ଜନୈକ ଲୋକ ଖବର ଦେଲା ଯେ ହାତୀ ଆମର ଭାଲୁ ଛୁଆ କେତେଟା ଧରା ପଡ଼ିଛନ୍ତି। ଆମେ ଭାବିଲୁ ଗାଡ଼ ଭାଲୁ ହୋଇଥିବ ବୋଲି, ତେଣୁକରି ଆମେ ଜଣେ ଷ୍ଟାଫ୍କୁ ପଠାଇଲୁ ଦେଖ ସେଟା କ'ଣ ପ୍ରକୃତରେ ଗାଡ଼ ଭାଲୁ, ତ ଆମର ଜଙ୍ଗଲରେ ଅଛନ୍ତି ଗାଡ଼ ଭାଲୁ ହୋଇଥିବେ, ଯଦି ବାହାରକୁ ପଳେଇଥିବେ। କିନ୍ତୁ ସେ ଷ୍ଟାଫ୍ ଯାଇକି ପହଞ୍ଚି ସେ ଦେଖିଲା, କହିଲା ନାଇଁ ସାର୍ ଗାଡ଼ ଭାଲୁ ନୁହଁ, ଜନ୍ତା ତିନିଟାରେ କିଏ ଥୋଇଦେଇକି ଯାଇଛି। ସେଟା ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଜଙ୍ଗଲ ଭିତରୁ ସବୁ ଷ୍ଟାଫ୍କୁ ନେଇକି ଆମେ ପହଞ୍ଚିଲା, ଆସିକି ପୋଲିସ୍ ଷ୍ଟାଫ୍ ଆସିକି ପହଞ୍ଚିଥିଲେ। ଯୋଡ଼ିଏ ଜନ୍ତା ଭିତରେ ପାଞ୍ଚଟି ଭାଲୁ ଛୁଆ ସ୍ଲୋଥ ବିଅର ଯେଉଁଟାକ ବଡ଼ ଭାଲୁ କହନ୍ତି, ସେ କୌଣସି ବ୍ୟକ୍ତି ବାଟରେ ଯେଉଁ ବର୍ତ୍ତମାନ ଲକଡାଉନ ସଟଡାଉନ ଚାଲିଛି ପୋଲିସ ପ୍ରୋଟେକ୍ସନ ହିସାବରେ ଧରିବା ଭିତରେ, ସେ ଭୟରେ ଆଣିକି କ'ଣ କରିଛି, ପିତାପଲ୍ଲୀ ଆମର କଟକ ରୋଡ଼ ଗୋଟେ ଭୁଆସୁନ ଠାକୁରାଣୀ ଅଛନ୍ତି, ସେ ପାଖାପାଖି ଜଙ୍ଗଲରେ ବୁଝା ଭିତରେ ଛାଡ଼ିଦେଇ ପଳେଇଛି। ତେଣୁ ଆମେ ବର୍ତ୍ତମାନ ତାକୁ ଆଣି ଆଉ ଡିଏଫ୍ ସାହେବଙ୍କୁ ଖବର ଦେଇଛୁ, ବର୍ତ୍ତମାନ ଡିଏଫ୍ ସାହେବ କହିଛନ୍ତି ତାଙ୍କୁ ଆଣିକି ବର୍ତ୍ତମାନ ଟ୍ରିଟମେଣ୍ଟ କରି ଆଉ ନନ୍ଦନକାନନ ଛଡ଼ାଯିବ। ବର୍ତ୍ତମାନ ଆମେ ତାଙ୍କୁ ଗ୍ଲୁକୋଜ୍ ପାଉଡର୍ ଏବଂ ଲାକ୍ଟୋଜିନ୍ ଦେଇଛୁ ଖାଇବା ପାଇଁ, ଖାଇକି ତାଙ୍କୁ ଟିକେ ବର୍ତ୍ତମାନ ଭଲ ହେଲେ। ଭାଲୁ ଛୁଆ ଅନୁମାନ 3-4 ମାସ ଭିତରେ ହେଇଥାଇ ପାରନ୍ତି ବୋଲି ଆମେ ଭାବୁଛୁ। ଆମେ ସତ କଥା ହେଲା, ଏଇ ସ୍ପେସିସ୍ର ଯେଉଁ ଭାଲୁ ଛୁଆ ଆପଣ କହୁଛନ୍ତି ଆଖପାଖରେ ଦେଖାଯାଆନ୍ତି ନାହିଁ, କେଉଁଠୁ ଆଣିଥାଇ ପାରନ୍ତି? ଇଏ ଯଦୁରୁ ଆଶା ନୟାଗଡ଼ ଥାଇପରି ଆସିପାରିଥାନ୍ତି ବୋଲି, ଆମର ଏପଟେ ଭାଲୁ ଛୁଆ ନାହାନ୍ତି, ପ୍ରାୟ 10 ବର୍ଷ ତଳେ ଭାଲୁ ଛୁଆ ମେଷ ବୁଦ୍ଧି ବର୍ତ୍ତମାନ ନାହାନ୍ତି ଭାଲୁ ଛୁଆ, ଏ ଯେଦୁରୁ ଆଜି ନୟାଗଡ଼ ଅଞ୍ଚଳରୁ ଆସିଥାଇ ପାରନ୍ତି କିମ୍ବା ଗଞ୍ଜାମ ଟାଇପ୍ ଆସିଥାଇ ପାରନ୍ତି। ଏବେ କ'ଣ କରାଯିବ ସାର୍, ଏଇଟା କ'ଣ ଚୋରାରେ ତାମାନେ ଗୋଟେ ଜିନିଷ ଚୋରାରେ ଏ ବନ୍ୟଜନ୍ତୁଙ୍କୁ ବିକ୍ରି କରିବା ପାଇଁ କି ଆଣିଥିଲା ନା କ'ଣ ହେଇଥାଇ ପାରେ? ଆମେ ତ ବର୍ତ୍ତମାନ ସଠିକ୍ ଖବର ପାଇଁ ଡିଏଫ୍ ସାହେବଙ୍କୁ ତାଙ୍କ ପାଖକୁ ନେଇକି ଯାଉଛୁ, ହଁ, ତେଣୁ ବର୍ତ୍ତମାନ ସେଇଆ ହିସାବରେ କରିକି ନେଉଛୁ। ଏବେ ସାର୍ ଗୋଟେ ଜିନିଷ କହୁଛି କି ସାର୍, ଏଇ ଯେଉଁ ଭାଲୁ ଛୁଆକୁ ଆପଣ ଜବତ କଲେ, ପାଞ୍ଚଟା ଏକ ଭାଲୁ ଛୁଆ, ଏମାନଙ୍କୁ କିଏ ଜଣେ ବିକ୍ରି କରିବା ପାଇଁ ଆଣିଥିଲା? ହେଇଥାଇ ପାରେ ବିକ୍ରି କରିବାକୁ ଆଣୁଥିବ ବୋଲି ଆମେ ତ ଜାଣିନୁ, ବର୍ତ୍ତମାନ ଥୋଇଦେଶି ଜନ୍ତା ମାନେ ନିଶ୍ଚୟ ବିକ୍ରି କରିବାକୁ ଆଣିଥିବ, ଜନ୍ତାରେ ଯେହେତୁ ଥୁଆ ହେଇଥିଲା ତେଣୁକରି ଯେ କୌଣସି ଲୋକ ତାକୁ ବିକ୍ରି କରିବାକୁ ନେଉଥିଲା, ନହେଲେ ଜନ୍ତା ଭିତରେ କୁଆଡ଼େ ଆସିବ? ମ୍ୟାନ୍ ମେଡ୍ ଜନ୍ତା ଯେହେତୁ ତାଙ୍କୁ ଜଣକେ ବିକ୍ରି କରିବାକୁ ନେଉଥିଲା, ନହେଲେ କାହିଁକି ନେଇଥିବ? ଖୋଲତାଡ଼ କରାଯିବ, ହଁ, ତାଙ୍କ ଡିଏଫ୍ ସାହେବଙ୍କୁ ଜଣେଇବି, ତାପରେ ସେଟାକୁ ଆମକୁ ଜଣେଇକି ଉପର ଅଫିସରକୁ ଜଣେଇକି ତାର ଖୋଲତାଡ଼ ସେଟା କରାଯିବ। ଓକେ ଓକେ, ଆପଣ ତ ଶୁଣୁଥିଲେ, ଆପଣ ଦେଖୁଛନ୍ତି କିଭଳି ଭାବରେ ଭାଲୁ ଛୁଆ ଗୁଡ଼ାକୁ ଜବତ କରାଯାଇଛି। ଏ 3-4 ମାସ ହବ ଏ ଭାଲୁ ଛୁଆ ଗୁଡ଼ାକ ଏବଂ ତାକୁ ନୂଆଗଡ଼ ଅଞ୍ଚଳରୁ ଆଣିଥାଇ ପାରନ୍ତି। ତେବେ ଏମାନଙ୍କୁ ଏ ବନ୍ୟ ଜନ୍ତୁ ଗୁଡ଼ାଙ୍କୁ ବିକ୍ରି ପାଇଁ ଉଦ୍ଦେଶ୍ୟ ଥିଲା ବୋଲି ଯାହା ଜଣାପଡ଼ୁଛି, ବର୍ତ୍ତମାନ ସୂଚନା ଆସୁଛି।